ଉଦ୍ଧାର କଲେ ଦୁଇ ଆରପିଏଫ୍ ଯବାନ। କଥାରେ ଅଛି, ରଖେ ହରି ତ ମାରେ କିଏ? ଜୀବନ ବଞ୍ଚାଇଲେ ମହିଳା ଟ୍ରେନ୍ ଯାତ୍ରୀଙ୍କ ଦୁଇଜଣ ଝାରସୁଗୁଡ଼ା ରେଳ ପୋଲିସ ବିଭାଗର କର୍ମଚାରୀ। ଆଜି ଦିନ 1 ସମୟରେ ଝାରସୁଗୁଡ଼ା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ସାଉଥ ବିହାର ଟ୍ରେନ୍ରୁ ଜଣେ ମହିଳା ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବା ସମୟରେ ଟ୍ରେନ୍ ଧୀରେ ଧୀରେ ଚାଲିବା ଆରମ୍ଭ ହୋଇଥିଲା। ତେବେ ମହିଳା ଯାତ୍ରୀ ଜଣକ ଭାରସାମ୍ୟ ହରାଇ ଟ୍ରେନ୍ରେ ଓହ୍ଲାଇବା ପାହାଚରୁ ପାଦ ସ୍ଲିପ୍ ହେବାରୁ ମହିଳା ଯାତ୍ରୀ ଟ୍ରେନ୍ ତଳକୁ ଖସି ଯାଉଥିଲେ। ସିକେପି ରେଳ ଡିଭିଜନର କ୍ରାଇମବ୍ରାଞ୍ଚ ସାଧା ପୋଷାକଧାରୀ ଏଏସ୍ଆଇ ଡିଏନ୍ ରାୟ ଓ କନଷ୍ଟେବଳ ଦିଲ୍ଲୀପ କୁମାର ଉଭୟେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଡ୍ୟୁଟି କରୁଥିବା ସମୟରେ ଉପସ୍ଥିତ ବୁଦ୍ଧି ବଳରେ ମହିଳା ଯାତ୍ରୀଙ୍କୁ ଟାଣି ଆଣିଲେ। ଫଳରେ ବଡ଼ ଦୁର୍ଘଟଣାରୁ ମହିଳା ଯାତ୍ରୀଙ୍କ ଜୀବନ ରକ୍ଷା କରିଛନ୍ତି। ରେଳ ବିଭାଗର ଆରପିଏଫ୍ କର୍ମଚାରୀଙ୍କ ଏପରି ସାହସିକତା ପାଇଁ ପ୍ରଶଂସା କରୁଛନ୍ତି ସମସ୍ତେ।